ଅନ୍ୟକୁ ଠକିବା କେବଳ ପାପ ନୁହେଁ, କଳଙ୍କ ମଧ୍ୟ ସମାଜ ପାଇଁ। ଦର୍ଶକ ବନ୍ଧୁ, ଏପରି ଏକ ଠକଙ୍କ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛେ ଗଳ୍ପଗୁଚ୍ଛର ଏହି ସୁନ୍ଦର ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପଗୁଚ୍ଛର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। କିନ୍ତୁ ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ସେମାନେ ଖାଉଥିଲେ। ଘରେ ଘରେ ଘିଅ ମହୁ ବୋହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଗଲା। କିଏ କୁଆଡ଼େ ମରିହଜି ଗଲେ। ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘରେ ଲୋକ ବୋଲି ଦି ଜଣ। ତଥାପି ଦିବେଳା ଦିମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାରଖର ଘରର ସବୁ ସରିଯାଇଥାଏ। ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ଭାବୁଥାନ୍ତି। ସେମାନେ କେତେ ସୁଖରେ ଥିଲେ ସେ ବିଷୟରେ ଭାବୁଥାନ୍ତି ଏବଂ ସେମାନେ ପରସ୍ପର କଥାବାର୍ତ୍ତା ହେଉଥାନ୍ତି ସେହି ସୁଖ ବିଷୟରେ। ଠିକ୍ ଏତିକିବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ, କଂସା ପିତ୍ତଳ ବାସନ ବିକ୍ରି ବଦଳ, ଏହିପରି ଡାକୁଥିଲା। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦି ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରି ନେଇଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେହି ସାହିକୁ ସେତେବେଳେ ଯିବନି। ସେ ଭିତରୁ ଜଣେ ବଡ଼ ଚେଠା ଲୋକ ଥାଏ। ସେ ପ୍ରଥମେ ଏହି ଆଈ ନାତୁଣୀଙ୍କ ସାହିକୁ ବାସନ ବିକିବାକୁ ଆସିଲା। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ। କାମରେ ନ ଲାଗି ସେ ଖଣ୍ଡିକ ଇମିତି କଳା କୋତରା ହୋଇଯାଇଥାଏ ଯେ ତାହା କଂସା କି ପିତ୍ତଳ କି ଅନ୍ୟ କିଛି, ଜମା ବି ବାରି ହେଉନଥାଏ। ବୁଢ଼ୀ ବାସନବାଲା ହାତକୁ ସେଇ ଫଟା ଥାଳିଟି ବଢ଼େଇଦେଲା। କହିଲା, ବାପ, ଏ ଖଣ୍ଡକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ। ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? ନାତୁଣୀ ଉତ୍ତର ଦେଇ କହିଲା, ଆଜ୍ଞା, ଆପଣ କାହିଁକି ଦେଖୁନାହାନ୍ତି, ତାହା ଯାହା ହୋଇଥିବ। ଆଈ ବି କହିଲେ, ତମେ ଦେଖୁନ, ଯାହା ହୋଇଥିବ ସେଇ ଦାମ ଦବ। ବାସନବାଲା ତାର ଛେଣି ମୁନରେ ଥାଳି ପଛଟା ରାମ୍ପିଦେଲା। ଥାଳିଆର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ କହିଲା, ଏ ଜିନିଷ ଆଙ୍କ ଘରେ, ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ଉଃ, ଏଇଟା ଗୋଟେ କି ଜିନିଷ, ୟାକୁ ପୁଣି ମୂଲେଇବି? ଟଙ୍କାଏ ମସିଏ ହେଲେ ବେଶୀ ହୋଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କାଟେ? ବେପାରୀ କହିଲା, ଟଙ୍କାକୁ ବି କମ୍ ମହରଗ। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ। ଏକ ଟଙ୍କାରେ ବୁଢ଼ୀଟି ଯେତେଳ ବାସନଟିକୁ ବିକିବାକୁ ଅରାଜି ହେଲା, ବେପାରୀ ମଧ୍ୟ ତର ଦେଖାଇ ଚାଲିଗଲା। ଭାବିଲା, ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀକୁ ପାଲରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ସେଇ ସାହିକୁ ଆଉ ବେପାରୀ ଜଣେ ଚାଲିଆସିଲା। ତାର ଡାକ ଶୁଣି ଏ ଆଈ ନାତୁଣୀ ମଧ୍ୟ ତାକୁ ଥାଳିଟି ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ପଚାରିଲା, କି ବା ଚିଜଟାଏ ଯେ ଏ କଥା କହୁଛ? ବେପାରୀ କହିଲା, ମାଉସୀ, ତମେ ଜାଣିନ, ଏ ପଟକ ପରା ଖାଣ୍ଟି ସୁନା, ୟା ଦାମ ଲକ୍ଷେ ଟଙ୍କା ହେବ। ମୋର ପାଣ୍ଠିପତ୍ର ସବୁ ବିକିଲେ ବି ଏତେ ଟଙ୍କା ମୁଁ କୋଉଠୁ ଆଣିବି? ସତ କଥା କହିବାକୁ ଗଲେ ମୋ ପାଖରେ ଯେତେ ଟଙ୍କା ସୁନା ଯାହା ସବୁ ଅଛି, ସବୁ ଯଦି ମୁଁ ବିକ୍ରି ବଟା କରି ଏଇ ଖଣ୍ଡକୁ କିଣିବି, ତାହେଲେ ମଧ୍ୟ ମୋର ଟୋଟାଲ 50,000 ଟଙ୍କା ହେବ। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା ନା ଇଙ୍ଗିତ କରୁଛ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏ ଥାଳି କେଉଁଠି ପାଇଲ? ବୁଢ଼ୀ ଏଥର ତାର ଗଲା ଦିନର କଥା ସବୁ କହିଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳିଟି ନେଇଯାଅ। ବେପାରୀ ତା'ର ଟଙ୍କା ପଇସା, ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା। କହିଲା, "ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ। ବାକି ଟଙ୍କା ମୁଁ ପରେ ଆଣି ଆପଣଙ୍କୁ ଦେଇଦେବି।" ଏଥିମଧ୍ୟରେ ବୁଢ଼ୀ ଭାରି ଖୁସି ହୋଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରୁ ସେ ଡଙ୍ଗା ଧରି ତା'ର ନିଜ ଜାଗାକୁ ଯିବା କଥା। କିଛି ସମୟ ପରେ ଆଗର ବେପାରୀ ଜଣକ ପୁଣି ଥରେ ସେ ସାହିକୁ ଆସିଲା। ଆଗ ବେପାରୀର ସୁନା ଥାଳି ଖଣ୍ଡକ ଆଈ ନାତୁଣୀଠୁ ମାରିନେବାକୁ ଭାରି ଇଚ୍ଛା ଥାଏ। ତା'ର ତ ସୁନା ଥାଳି ଖଣ୍ଡକ ଏମିତି ଆଖିରେ ନାଚୁଥାଏ, ଯେମିତି ସେ ଆଉ ସେ ଛାଇ ଛାଡ଼ି ଯାଇପାରୁନଥାଏ। ସେ ଆସି ବୁଢ଼ୀ ଦୁଆରେ ପୁଣି ପହଞ୍ଚିଗଲା। ଆଈ ନାତୁଣୀକୁ ଡାକିଲା ଆଉ କହିଲା, "ମୋର ଫେରିବା ବେଳ ହୋଇଗଲା। କାହିଁ, ସେ ଥାଳିଟି ବିକିବ ପରା? ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ।" ବୁଢ଼ୀ କହିଲା, "ତୁମେ ତ ମୋତେ ଟଙ୍କାଟେ ମଶେ ଦେବ ବୋଲି କହିଲ।" ବେପାରୀ କହିଲା, "ଆହେ, ଟଙ୍କେ ନହେଲେ 2 ଟଙ୍କା ନେବ, ଆଣ।" ନାତୁଣୀ କହିଲା, "ମୋଟେ 2 ଟଙ୍କା?" ବେପାରୀ କହିଲା, "ନହେଲେ 5 ଟଙ୍କା ନେବ, ଆଉ କ'ଣ? ଶୀଘ୍ର ଆଣ।" ବେପାରୀ କହିଲା, "ନହେଲେ 10 ଟଙ୍କା ନେବ, ଆଣିଲ, ମୁଁ ଯାଏ।" ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏ ଗଲା। ପଡ଼ିଶା ଲୋକେ ଏ ଦର ହଙ୍କରା ହଙ୍କରି କଥା ବୁଝିପାରିଲେନି। ସେମାନେ ପଚାରିବାରୁ ବୁଢ଼ୀ ସବୁକଥା ବୁଝାଇ ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି। ସେକଥା ଶୁଣି ଏ ବାସନ ବେପାରୀ ପାଟି କରି ଉଠିଲା, "ଏଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା?" ଏପରି ପାଟି କରି ସେ ନଈକୂଳକୁ ଧାଇଁଲା। କିନ୍ତୁ ସେ ଗଲାବେଳକୁ ଘାଟରୁ ଡଙ୍ଗା ଛାଡ଼ିଯାଇ ନଈ ମଝିରେ ହେଲାଣି। ବିଚାରା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା' ପାଟିରୁ ବାହାରି ପଡ଼ିଲା, "ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ।" ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ କେଉଁ ପ୍ରକାର ଗଳ୍ପ ଶୁଣିବାକୁ ଇଣ୍ଟରେଷ୍ଟ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଯାହାଫଳରେ ସେହି ପ୍ରକାର ଗପ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।